ଲାଇସେନ୍ସ ତାଙ୍କୁ ଦିଆଯାଇଛି ଚାରିଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯୋଉ ଟାଟା ପାୱାର ନେଇଛି ତାଙ୍କୁ ଆମେ ଚାରିଟା ଲାଇସେନ୍ସ ଦେଇଛୁ। ସେଇ ଲାଇସେନ୍ସ ଅନୁସାରେ ସେମାନେ ନିରବଚ୍ଛିନ୍ନ ଗୁଣାତ୍ମକ ସୁଲଭ ମୂଲ୍ୟରେ ବିଦ୍ୟୁତ୍ ଯୋଗାଇବେ 1 କୋଟି ଉପଭୋକ୍ତାଙ୍କୁ। ଆଜ୍ଞା, ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇ ଯୋଉ ପାୱାର ଯୋଉ ସେକ୍ଟର ପାୱାର ସେକ୍ଟରକୁ ପ୍ରପର ମ୍ୟାନେଜମେଣ୍ଟ କରିବା ପାଇଁ ଯୋଉ ଗୋଟେ ଏକ୍ସପର୍ଟ ବଡି ତିଆରି କରୁଛି ଓଇଆର୍ସି, ଷ୍ଟେଟ୍ କମିଶନ ଅଫ୍ ଇଲେକ୍ଟ୍ରିସିଟି। ଓଇଆର୍ସି ଯେ ଏକ୍ସପର୍ଟ ବଡି, ତ ଇଏ ଯୋଉ ଇନଭର୍ଟର ବର୍ତ୍ତମାନ ଆସିଲାନି, ମାନେ ଯୋଉ କନ୍ସ୍ପିରାସି ଯେ ଖରାଦିନେ ପାୱାର କାଟି ପକେଇ ଦିଅ ଆମର ଇନଭର୍ଟର ବିକ୍ରି ହବ 2019 ହଉ କିମ୍ବା ଆଜି ହଉ, ଯଦି 2019 କଥା ହେଇଥିଲା କଣ କଣ ଏକ୍ଜାମ୍ପଲିନାରୀ ଆକ୍ସନ ନେଲେ ଓଇଆର୍ସି କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ଯଦି ନେଇନାହାନ୍ତି କାହିଁକି ନେଲେ ନାହିଁ? ଯଦି ଆଜି ଏଗେନ୍ ସେ କଥା ହଉଛି, ଯଦି ଆଗରୁ ଆକ୍ସନ ନିଆଯାଇଥାନ୍ତା ତାହେଲେ ଆଜି ହେଇନଥାନ୍ତା ଏ କଥା। ତ ଇଏ ସବୁ ହଉଛି କଣ ଗଭର୍ଣ୍ଣମେଣ୍ଟ ଆଣ୍ଡ ଓଇଆର୍ସି ତାଙ୍କର କିଛି କାଜୁଆଲ ଆପ୍ରୋଚ, ମାନେ କେୟାରଲେସନେସ୍ ଆପ୍ରୋଚ। ଯାହା ଲୋକ ହୁଅନ୍ତୁ ଆମେ ଚୁପଚାପ ବସିଛୁ, ସେ ଲୋକଙ୍କୁ ଗରମ ହଉ ଗରମରେ ତାଙ୍କ କେୟାର କିଛି ତାଙ୍କର ନାହିଁ। ଏବଂ ଷ୍ଟେଟ୍ ପାୱାର ସେକ୍ଟର ପାଇଁ ଏଗୁଡ଼ା ସବୁ ଅଭିଶପ୍ତ। ଏଗୁଡ଼ା ସବୁ ଓଡ଼ିଶାର 1 କୋଟି ଉପଭୋକ୍ତା ଯୋଉ ଅଛନ୍ତି ତାଙ୍କ ଉପରେ ଓଇଆର୍ସି ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ଅଭିଶାପ ହେଇଗଲେଣି, ତାଙ୍କୁ ଅଭିଶାପ ଦିଆଯାଇଛି। କେବଳ ଭଗବାନଙ୍କୁ ଉଦ୍ଧାର କରିବେ।